ମୁଁ ବର୍ତ୍ତମାନ ଯାଜପୁରର ଦଶାଶନି ଘାଟ ପାଖରେ ଅଛି। ଦେଖନ୍ତୁ, ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବାରୁ କାଉରିଆ ଭାଇମାନେ ଦଶାଶନି ଘାଟରୁ ପାଣି ଉଠାଇ ଭଦ୍ରକ ଜିଲ୍ଲାର ବାବା ଆଖଣ୍ଡଳମଣି ପୀଠକୁ ଯିବେ ଏବଂ ବାବାଙ୍କ ମୁଣ୍ଡରେ ଜଳ ଅର୍ପଣ କରିବେ। ଦେଖନ୍ତୁ, ମୁଁ ସେସବୁର ଭିଉ ଦେଖାଉଛି। ଆଗରୁ ପାଖେଇ ଯାଅ ରେ ଡାକିଲା ଡମ୍ବରୁ ବାଲା, ଆମକୁ ସାଇଡ ଦିଅ ରେ ଆମେ ତ କାଉଡି ବାଲା। ଆଗରୁ ପାଖେଇ ଯାଅ ରେ ଡାକିଲା ଡମ୍ବରୁ ବାଲା। ଆଷାଢ଼ ଗଲା ଶ୍ରାବଣ ହେଲା, ଟୁକୁରୁ ଟୁକୁରୁ ବର୍ଷା ହେଲା, ସୋମବାର ସକାଳ ହେଲା, ଆମେ ତ କାଉଡି ବାଲା। ଆମକୁ ସାଇଡ ଦିଅ ରେ ଆମେ ତ କାଉଡି ବାଲା। ଚଟିଆ ବାବା ପାର କରେଗା, भोला बाबा पार करेगा, त्रिशूलधारी पार करेगा, डमरूधारी पार करेगा। ଏବେ ମୁଁ ମହା ଶ୍ମଶାନ ଆଡ଼କୁ ଯାଉଛି, ଯେଉଁଠି ମୃତ ଶରୀରମାନଙ୍କର ଶବଦାହ କରାହୁଏ। ଦେଖନ୍ତୁ, ମୁଁ ଏବେ ଟୋଟାଲ ଭିଉ ଆପଣମାନଙ୍କୁ ଦେଖାଉଛି। यजमहे सुगंधि पुष्टिवर्धनम् उर्वारुकमिव बन्धनात् मृत्युर्मुखीयममृता। जय महाकाल। मशाणी रे परा घर मुख्य आवास कैलासपुर, अच्छी जदि पाइबार चढ़ा कदली नड़िया क्षीर। मशाणी रे परा घर मुख्य आवास